ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ମହାମାରୀ ସମୟରେ ବର୍ତ୍ତମାନ ବହୁତ ପ୍ରକାର ଖବର ଆସି ପହଞ୍ଚୁଛି, ଯାହାକି ବର୍ତ୍ତମାନ ଏକ ଖବର ଆସିକି ପହଞ୍ଚିଛି ତ ମରିବାର 10 ଦିନ ପରେ କରୋନା ଶବର ଆସୁଛି ଫୋନ୍ କଲ୍ ଘର ପାଖକୁ। ଯେଉଁ କରୋନା ବର୍ତ୍ତମାନ ରହିଛି, ମହାମାରୀ ସମୟ ରହିଛି, ତ ଆରି ଭିତରେ ପ୍ରତ୍ୟେକ ଦିନ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତ ତାରି ବିଷୟରେ ଯେ ବହୁତ ଖବର ରହିଛି, କାରଣ ଆପଣ ଜାଣିଥିବେ ତ ବହୁତ ପ୍ରକାର ଏହି ଶବକୁ ନେଇକି ରହିଛି, ଯେଉଁ କେଉଁଠି ଶବକୁ ଗଙ୍ଗା ନଦୀରେ ଫୋପଡ଼ା ଗଲାଣି, କେଉଁଠି ଜଙ୍ଗଲରେ ଫୋପଡ଼ା ହେଲାଣି, କେଉଁଠି ପଶୁଜନ୍ତୁ ଖାଇଯାଉଛନ୍ତି, ତ କେଉଁଠି ମାନେ ଅଧା ପୋଡ଼ରୁ ମଣିଷ ବଞ୍ଚିଯାଉଛି। ତ ସେମିତି ଏକ ବହୁତ ବଡ଼ ଖବର ଯେ 10 ଦିନ ପରେ ଫୋନ୍ କଲ୍ ଆସିକି ପହଞ୍ଚିଛି, ଜଣେ ଯେଉଁ କରୋନାରେ ମରିଯାଇ ତାଙ୍କ ଶବରୁ କଲ୍ ଆସିଛି। ତ ପୁରା ଘଟଣାଟି ହିଁ ଏମିତି ଥିଲା ଯେ କାହିଁକି ନା ଯେତେବେଳେ ଫୋନ୍ କଲ୍ ଆସିଥିଲା, ଆଉ ଯାହାର ଫୋନ୍ କଲ୍ ଆସିଥିଲା ସେ ହେଉଛନ୍ତି ମନୋଜ କୁମାର। ମନୋଜ କୁମାର ରାୟଙ୍କ ବାପା ହେଉଛନ୍ତି କନବୀର ରାୟ। ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ଗତ 24 ତାରିଖରେ ତାଲଚେର ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା, କିନ୍ତୁ ରିପୋର୍ଟ ନେଗେଟିଭ୍ ଆସିଥିଲା। ତେବେ କର୍ଣ୍ଣବୀରଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ନ ଘଟିବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଆଉ ଥରେ ମଧ୍ୟ କୋଭିଡ଼ ଟେଷ୍ଟ କରାଯାଇଥିଲା। ତେବେ ସେଠାରେ କର୍ଣ୍ଣବୀରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ନ ଘଟିବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଧ୍ୟ ତାଙ୍କର ଆଉ ଥରେ ହୋଇଥିଲା କୋଭିଡ଼ ଟେଷ୍ଟ। ତେବେ ତାଙ୍କ ଆଣ୍ଟିଜେନ୍ ରିପୋର୍ଟ ପଜିଟିଭ୍ ଆସିଥିଲା। ତାପରେ ସେଠାରେ ଆର୍ଟିପିସିଆର୍ ଟେଷ୍ଟ କରିବା ପାଇଁ ସ୍ୱାବ୍ ନେଇଥିଲେ ମେଡ଼ିକାଲ କର୍ତ୍ତୃପକ୍ଷ। ରିପୋର୍ଟ ଯେତେବେଳେ ଆସିଥିଲା, ପୂର୍ବରୁ କର୍ଣ୍ଣବୀଙ୍କ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକ, ପରେ ତାପରେ ଭୁବନେଶ୍ୱରର ଏକ ଭଲ ହସ୍ପିଟାଲରେ ମଧ୍ୟ ତାଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ହିଁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଗତ 36 ତାରିଖ ମଧ୍ୟାହ୍ନ କହିପାରିବା କର୍ଣ୍ଣବୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ମଧ୍ୟ ମନୋଜ ରାୟ ବିଶ୍ୱସ୍ତ ସୂତ୍ରରୁ ହିଁ ଜାଣିବାକୁ ପାଇଥିଲେ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିଲେ। ଆହୁରି ମଧ୍ୟ ହସ୍ପିଟାଲବାଲା ଏମିତି କରିଥିଲେ କି ମାନେ ଯେତେବେଳେ ନେଗେଟିଭ୍ ଆସିଥିଲା ମୃତ୍ୟୁ ପୂର୍ବରୁ ମଧ୍ୟ କର୍ଣ୍ଣବୀରଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ନେଗେଟିଭ୍ ଆସିଲା ପରେ ତାଙ୍କର ଶବକୁ ଦେଇନଥିଲା, ମାନେ ଘର ଲୋକଙ୍କୁ ଦିଆଯାଇନଥିଲା, ହସ୍ପିଟାଲ କର୍ତ୍ତୃପକ୍ଷ ଦେଇନଥିଲେ। ତାଙ୍କର ସେଠି ମୃତ୍ୟୁ ହୋଇଥିଲା, କିନ୍ତୁ 10 ଦିନ ପରେ ଭୁବନେଶ୍ୱର ଏକ କୋଭିଡ଼ ସେଣ୍ଟରରୁ ମୃତକଙ୍କ ପାଖକୁ ଆସିଥିଲା ଫୋନ୍ କଲ୍। କୁହାଯାଉଛି କି ପେସେଣ୍ଟ ଭଲ ଅଛନ୍ତି, ତାଙ୍କର ଅକ୍ସିଜେନ୍ ଲେବୁଲ୍ ଠିକ୍ ଅଛି। ଏଥିରୁ ମାନେ ଦେଖନ୍ତୁ, ଏଇଠି ହିଁ ଜଣାପଡ଼ିଯାଉଛି ଯେ କେମିତିକା ଚାଲିଛି ରାଜ୍ୟରେ, କେମିତିକା ଚାଲିଛି କରୋନା ଆକ୍ରାନ୍ତଙ୍କ ସେବା। ମାନେ ଅଲରେଡ଼ି ଜଣେ ମରିବାକୁ ତାକୁ 10 ଦିନ ହୋଇଗଲାଣି, 10 ଦିନ ହୋଇଗଲା ପରେ ମାନେ କୋଭିଡ଼ ସେଣ୍ଟରରୁ ଫୋନ୍ ଆସିଛି ସେ ବଞ୍ଚିଛନ୍ତି କି, ତାଙ୍କର ଅକ୍ସିଜେନ୍ ଲେବୁଲ୍ ଠିକ୍ ଅଛି, କେତେ ଅଛି। ଯେତେବେଳେ ଏଇ ଫୋନ୍ ଆସିଥିଲା, ତାଙ୍କ ଘର ଲୋକ ତାଙ୍କର ପୁଅ କହିଥିଲେ କି ନାଇଁ ତମେ ତ ଆମ ମାନେ ପେସେଣ୍ଟକୁ ମାରିଦେଲ 2 ଦିନ ରଖିକି, ତାହେଲେ ଏବେ କ'ଣ ପାଇଁ ଫୋନ୍ କରୁଛ, ଆପଣଙ୍କ ପାଖରେ କ'ଣ କୌଣସି ଡାଟା ନାହିଁ, ଡାଟା ଆପଣ ମେଣ୍ଟେନ୍ କରୁନାହାନ୍ତି, କିଏ ମରିଛି, କାହାର ପଜିଟିଭ୍, କାହାର କେଉଁଟା ନେଗେଟିଭ୍, ଆପଣ ଯାହା ମନ ଇଚ୍ଛା କରିଚାଲିଛନ୍ତି। ଦେଖନ୍ତୁ, ଏଇଠି ବହୁତ ଏମିତି ନ୍ୟୁଜ୍ ଆସୁଛି ଯେ ହସ୍ପିଟାଲବାଲା ବହୁତ ପ୍ରକାର ଭୁଲ କରୁଛନ୍ତି, ଗୁଳମାଳ କରୁଛନ୍ତି, କେଇଟି ତ ଦେଉନାହାନ୍ତି, କେଇଟି ଶବ ଦେଉନାହାନ୍ତି, ତ କେଉଁଠି ମାନେ ଶବକୁ ବହୁତ ମାନେ ଖରାପ ବା ଦୁର୍ବ୍ୟବହାର କରୁଛନ୍ତି, କେଉଁଠୁ ଶବ ପାଖରୁ ମାନେ କପଡ଼ା ବାହାର କରି ନେଉଛନ୍ତି, ତ ଅଲଗା କିଛି ଚୋରିଚାରି କରି ନେଉଛନ୍ତି। ତାପରେ ଏମିତି ଯେଉଁ ରିପୋର୍ଟ ରହିଛି ପଜିଟିଭ୍ ନେଗେଟିଭ୍ ରିପୋର୍ଟରେ ମଧ୍ୟ ବହୁତ ଗୁଳମାଳ କରୁଛି, ଆଉ ବହୁତ ପ୍ରକାର ମାନେ ଯେଉଁ ଅକ୍ସିଜେନ୍ ଅସୁବିଧା ରହିଛି ସେଥିପାଇଁ ବି ବହୁତ ପ୍ରକାର ପ୍ରୋବ୍ଲେମ୍ ରହୁଛି। ତ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ କି ଲୋକ ଦାୟୀ, ତ ଆପଣଙ୍କ ମାନେ ମାତ୍ରେ କ'ଣ ରହିଛି, କାରଣ ଜଣେ ଅଲରେଡ଼ି ମରିସାରିଲାଣି, ତାଙ୍କୁ 10 ଦିନ ହୋଇସାରିଲାଣି, 10 ଦିନ ପରେ ହସ୍ପିଟାଲରୁ ଆସୁଛି ଫୋନ୍ ଯେ କେମିତି ଅଛନ୍ତି ଲୋକ, ତାହେଲେ କେତେ ମାନେ କେତେ ଢିଲା ଆମର ମାନେ କେତେ ଢିଲା ରହିଛି ପ୍ରଶାସନ, କେତେ ଢିଲା ରହିଛି। ଜଣେ ଲୋକକୁ ମାରିସାରିଲା ପରେ ତାଙ୍କୁ ପଚରାଯାଉଛି ଆପଣଙ୍କ ମାନେ ଦେହ ଅବସ୍ଥା ଭଲ ଅଛି, ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ ଭଲ ଅଛି, ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି।